ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର। ଦର୍ଶକ ବନ୍ଧୁ, ଦିନେ ଯେଉଁ ପ୍ଲାଷ୍ଟିକ ଆମ ପାଇଁ ଆଶୀର୍ବାଦ ସାଜିଥିଲା, ଆଜି ସେହି ପ୍ଲାଷ୍ଟିକ ଆମ ପାଇଁ ଅଭିଶାପ ପାଲଟୁଛି। ପ୍ଲାଷ୍ଟିକର ଅବକ୍ଷୟ କ୍ଷମତା ନଥିବାରୁ ଏହା ଶହ ଶହ ବର୍ଷ ଧରି ବିଘଟିତ ନ ହୋଇପାରି ପରିବେଶରେ ବିଞ୍ଚି ହୋଇ ପଡ଼ି ରହୁଛି। ଆମର ବ୍ୟବହାର ପରେ ଆମେ ଯେତେବେଳେ ପ୍ଲାଷ୍ଟିକ ଅଦରକାରୀ ହୋଇପଡ଼େ, ଆମେ ସେତେବେଳେ ନଦୀ ନାଳରେ ପକେଇ ଦେଇଥାଉ। କିନ୍ତୁ ଏହି ପ୍ଲାଷ୍ଟିକ ବନ୍ୟା ଜଳ, ବର୍ଷା ଜଳ ଦ୍ୱାରା ସିଧା ମହାସାଗରକୁ ଯାଇ ମହାସାଗରକୁ ପ୍ରଦୂଷିତ କରିଥାଏ ଏବଂ ମହାସାଗରରେ ଥିବା ସାମୁଦ୍ରିକ ପକ୍ଷୀ, ସାମୁଦ୍ରିକ ଜୀବ, ସେମାନେ ପ୍ରଭାବିତ ହେଇ ମୃତ୍ୟୁବରଣ କରନ୍ତି। ଦର୍ଶକ ବନ୍ଧୁ, ପରିବେଶ ବିଜ୍ଞାନୀମାନେ କହୁଛନ୍ତି, ଆମେ ଯଦି ସଚେତନ ନ ହେବା, 2050 ବେଳକୁ ସମୁଦ୍ରରେ ଯେତିକି ମାଛ ଥିବେ, ତା ତୁଳନାରେ ଅଧିକ ପ୍ଲାଷ୍ଟିକ ଦେଖିବାକୁ ମିଳିବ।